ଜୟ ଜଗନ୍ନାଥ, welcome to my Behera study mini vlog. ତ ଚାଲନ୍ତୁ, ଆଜି ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଖାସ୍ ଭିଡ଼ିଓଟି ଆମେ ନେଇ ଆସିଛୁ ପ୍ଲସ୍ 2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ। ଯେହେତୁ ଏକ୍ଜାମ୍ ତ ପାଖେଇ ଆସିଲାଣି, ପିଲାମାନଙ୍କର ବି ଦେହ ହାତ ସାଡ଼େ କ'ଣ ହେଇଯିବନି, ଏକ୍ଜାମ୍ ଆସିଲାଣି, କ'ଣ କେମିତି ପାଠ ପଢ଼ିବି। ସୋ ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିଛୁ, ଯେଉଁଟାକି ପ୍ଲସ୍ 2 ପିଲାମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଜଲ୍ଦି ଜଲ୍ଦି ପ୍ଲସ୍ 2 ପିଲାମାନେ ଦେଖିନିଅନ୍ତୁ ଭିଡ଼ିଓଟି, ନହେଲେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମିସ୍ କଲେ ଆଉ ଏଇଠି କେଉଁଠି 8 ମାର୍କ କି 10 ମାର୍କ ତୁମର କଟିଯିବ। ପଢ଼ି ଦେଇଥିଲେ ଲେଖିପାରିବ। ଆମେ ଏବେ କୋଶ୍ଚିନ୍ଟା ଷ୍ଟାର୍ଟ କରିବା। ଆମେ ନେଇ ଆସିଛୁ ଗଣତନ୍ତ୍ର କ'ଣ, ଗଣତନ୍ତ୍ର ପ୍ରକାରଭେଦ। ଏଇଟା ପୁରା ନିଶ୍ଚୟ ପଢ଼ିବ ପିଲାମାନେ ଏଇ କୋଶ୍ଚିନ୍ଟା। ଆଗେ ଆମେ ଜାଣିବା କ'ଣ ଗଣତନ୍ତ୍ର କ'ଣ। ଗଣତନ୍ତ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ପ୍ରତ୍ୟକ୍ଷ ଗଣତନ୍ତ୍ର ଓ ପରୋକ୍ଷ ଗଣତନ୍ତ୍ର। ରାଜନୈତିକ କ୍ଷମତା ବା ସରକାର କ୍ଷମତା ବ୍ୟବହାର କ୍ଷେତ୍ରରେ ଜନସାଧାରଣଙ୍କର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ସମ୍ପୃକ୍ତିକୁ ଆମେ ଗଣତନ୍ତ୍ର କହିପାରିବା। ଗଣତନ୍ତ୍ର ଫ୍ରାନ୍ସ ଓ ଅଷ୍ଟ୍ରେଲିଆରେ ମଧ୍ୟ ପ୍ରତ୍ୟକ୍ଷ ଗଣତନ୍ତ୍ର। କୋଶ୍ଚିନ୍ ପିଲାମାନେ ଆସିପାରେ, ପ୍ରତ୍ୟକ୍ଷ ଗଣତନ୍ତ୍ର କେଉଁଠି ପ୍ରଚଳିତ ହେଇଥିଲା? ଆର ଆନ୍ସର୍ ହେବ ଫ୍ରାନ୍ସ ଓ ଅଷ୍ଟ୍ରେଲିଆ। ପ୍ରାଚୀନ ଗ୍ରୀସ୍ ଦେଶରେ ନଗର ରାଷ୍ଟ୍ରମାନଙ୍କ ମଧ୍ୟରେ ଏହି ଗଣତନ୍ତ୍ର ପ୍ରାଚୀନ ରୋମରେ ମଧ୍ୟ ପ୍ରଚଳିତ ହୋଇଥିଲା। ଆଉ ଗୋଟେ ପିଲା କୋଶ୍ଚିନ୍ ଆସିପାରେ, ସର୍ଟ କୋଶ୍ଚିନ୍, ନୋଟ୍ ବି କରି ନେଇଯାଅ। ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ବା ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ କ'ଣ? ଏଇଟା ସର୍ଟ କୋଶ୍ଚିନ୍ ଆସିବ ପୁରା ଗ୍ୟାରେଣ୍ଟି ଦେଇ। ଆର ଅନ୍ୟ ନାମ ହେଉଛି ବିଶୁଦ୍ଧ ଗଣତନ୍ତ୍ର। ଏବେ ଆମେ କ'ଣ ତାର ପ୍ରକାରଭେଦ ଜାଣିବା। ଗଣମତ, ଗଣତ୍ୟାଗ, ପ୍ରତ୍ୟାହାର, ମୁକ୍ତାକାଶ ବା ନଗର ସଭା, ଏଇଟା ହେଲା ତାର ପ୍ରକାରଭେଦ। ଆଗେ ତମେ ପ୍ରକାରଭେଦ ହିଣ୍ଟସ୍ ଦେବ, ତାପରେ ତାକୁ ପଏଣ୍ଟ ପଏଣ୍ଟ କରି ଲେଖିବା। ସେମିତି ଗଣମତ। ଗଣମତ କ'ଣ ଆଗେ ଆମେ ଜାଣିବା। ପ୍ରକାରଭେଦ ପିଲାମାନେ ଘୋଷି ଦେଇଗଲେ କିଛି ବି ମନେ ପଡ଼ିବନି ଏକ୍ଜାମ୍ରେ। ମନ ରଖିବେ, ବୁଝିବା ଦରକାର। ବୁଝିଲେ ହିଁ ମନରୁ ଭାବିକି ଲେଖିପାରିବ। ତମେ ଯଦି ଘୋଷି ଦେଇଯିବ, କିଛି ମନେ ରହିବ କି? କିଛି ବି ମନେ ରହିବନି। ସେମିତି ଆମେ ଜାଣିବା ଗଣମତ କ'ଣ। ଗଣମତ ହେଉଛି ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନକୁ ମତଦାତାମାନଙ୍କ ବିଚାର ନିମନ୍ତେ ପ୍ରେରଣ କରି ତାଙ୍କର ମତାମତ ଲୋଡ଼ିବାକୁ ଗଣମତ କୁହାଯାଏ। କ'ଣ ଗଣମତ କୁହାଯାଏ? ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନ, ଯେଉଁଟା ପ୍ରଣୀତ ହୋଇଥିବ ଯେଉଁ ଆଇନକୁ, ତାଙ୍କ ମତାମତକୁ ବିଚାର କରିକି ମତାମତ ଲୋଡ଼ିବାକୁ ଗଣମତ କୁହାଯାଏ। ପିଲାମାନେ, ହେଲ୍ପଫୁଲ୍ କୋଶ୍ଚିନ୍, ଜଲ୍ଦି ଜଲ୍ଦି ଆସି ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ ଆଉ କୋଶ୍ଚିନ୍ଟାକୁ ଲେଖି ନେଇଯାଆନ୍ତୁ ନୋଟ୍ରେ। ବହୁତ ଆବଶ୍ୟକ ପ୍ଲସ୍ 2 ଏକ୍ଜାମ୍ ପାଇଁ। ସେମିତି ବା ଉପାୟ ଯାହାଦ୍ୱାରା ଜନସାଧାରଣଙ୍କ ବ୍ୟବସ୍ଥାପିକାର ଅନୁଚିତ ତଥା ତ୍ରୁଟିପୂର୍ଣ୍ଣ ଆଇନ ଓ କାର୍ଯ୍ୟକୁ ରୋକିପାରିବା। ବାସ୍ତବରେ ଏହି ହେଉଛି ଜନତାର ଭିଟୋ କ୍ଷମତା। ଭିଟୋ କ୍ଷମତା ପିଲାମାନେ, କୋଶ୍ଚିନ୍ ବି ସର୍ଟ କୋଶ୍ଚିନ୍ ଆସିପାରେ, ଭିଟୋ କ୍ଷମତା କାହା ପାଖରେ ଅଛି? ଆର ସଠିକ୍ ଆନ୍ସର୍ କ'ଣ? ଭିଟୋ କ୍ଷମତା ଖାଲି ଆମ ରାଷ୍ଟ୍ରପତି ପାଖରେ ଥାଏ। ଗଣତ୍ୟାଗ। ଗଣତ୍ୟାଗ ପ୍ରତ୍ୟକ୍ଷ ଗଣତନ୍ତ୍ର ଅନ୍ୟତମ ମାଧ୍ୟମ। ଗଣତ୍ୟାଗ କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ର ଅନ୍ୟ ଏକ ମାଧ୍ୟମ ବା ସାଧନ, ଯାହା ମଧ୍ୟ ସୁଇଜରଲ୍ୟାଣ୍ଡରେ ପ୍ରଚଳିତ। ସେ ବି କୋଶ୍ଚିନ୍ ଆସିପାରେ, ଗଣତ୍ୟାଗ କେଉଁଠି ପ୍ରଚଳିତ? ସୁଇଜରଲ୍ୟାଣ୍ଡରେ ପ୍ରଚଳିତ ଗଣତ୍ୟାଗ। ଯେତେବେଳେ ନିର୍ଦ୍ଦିଷ୍ଟ ସଂଖ୍ୟକ ମତଦାତା, ବର୍ତ୍ତମାନ ଏହା 1 ଲକ୍ଷ, କୌଣସି ବିଷୟ ଉପରେ ଆଇନ ତିଆରି କରିବାକୁ ନିଜ ଆଡ଼ୁ ପ୍ରସ୍ତାବ ଦିଅନ୍ତି, ତାହାକୁ ଆମେ କ'ଣ କହିପାରିବା? ଗଣତ୍ୟାଗ କହିପାରିବା। କେନ୍ଦ୍ରସ୍ତରୀୟ, ସେମିତି ପ୍ରତ୍ୟାହାର, ମୁକ୍ତାକାଶ, ଇଏ ବି ଗୋଟେ ଗୋଟେ ତାର ପ୍ରକାର ଭେଦ। ପ୍ରତ୍ୟାହାର କ'ଣ? ଯଦି ନିର୍ବାଚିତ ପ୍ରତିନିଧିମାନେ ସେମାନଙ୍କର ସ୍ୱାଭାବିକ କର୍ତ୍ତବ୍ୟ ସମ୍ପାଦନ କିମ୍ବା ପ୍ରତିଶ୍ରୁତି ପାଳନ ନ କରିବାରେ ନ କରି ସେ ପ୍ରତିନିଧିତ୍ୱକୁ ଦୂରେଇ ଆସନ୍ତି, ତାକୁ ଆମେ କହିପାରିବା କ'ଣ? ପ୍ରତ୍ୟାହାର। ବୁଝିପାରିଲ ପିଲାମାନେ? ତାପରେ ମୁକ୍ତାକାଶ ସଭା। ଦେଶରେ ପ୍ରତ୍ୟକ୍ଷ ବା ଜନପ୍ରିୟ ବିଧାନ ଜନପ୍ରତିନିଧିମାନଙ୍କ ଦ୍ୱାରା ନୁହେଁ, ନାଗରିକମାନଙ୍କ ଦ୍ୱାରା ସିଧାସଳଖ ଆଇନ ପ୍ରଣୟନ ହୁଏ, ତାହେଲେ ଆମେ କ'ଣ ମୁକ୍ତାକାଶ ସଭା କହିପାରିବା, ଯାହା ପୂର୍ବରୁ ଆଠଟି କାଣ୍ଟନରେ ପ୍ରଚଳିତ ହୋଇଥିଲା। ସମ୍ପତ୍ତି ଗୋଟିଏ ପୂର୍ଣ୍ଣ କାଣ୍ଟନ, ଗୋଟିଏ ଅର୍ଥ କାଣ୍ଟନରେ ଏହି ସଭା ଦେଖାଯାଏ। ସେଗୁଡ଼ିକ ହେଲେ ପୂର୍ଣ୍ଣ କାଣ୍ଟନ ଗ୍ଲାରୁସ୍। ଏଇଟା ସର୍ଟ କୋଶ୍ଚିନ୍ ପିଲାମାନେ ଆସିପାରେ। ପ୍ଲସ୍ 2 ପିଲାମାନେ, ମନ ରଖିକି ପଢ଼ିକି ଯାଅ, ଜମାରୁ ଘୋଷନି। ଘୋଷିଲେ ଜମା ବି କିଛି ବି ପାଠ ମନେ ରହିବନି। ଲାରୁସ୍ ଜାଣିପାରିଲ ପ୍ରତ୍ୟାହାର କ'ଣ, ମୁକ୍ତାକାଶ ସଭା କ'ଣ। ଏବେ ଆସିବ ପରୋକ୍ଷ ଗଣତନ୍ତ୍ର। ମୁକ୍ତାକାଶ ସଭା ତ ଆମେ ଜାଣିପାରିଲେ। ଏବେ ଆମେ ଜାଣିବା କ'ଣ ଗଣତନ୍ତ୍ର ଜାଣିପାରିବା। ପରୋକ୍ଷର ଗଣତନ୍ତ୍ର, ଯେଉଁ ଗଣତନ୍ତ୍ରରେ ଜନସାଧାରଣ ସରକାରୀ ଓ ରାଜନୈତିକ କ୍ଷମତା ଲାଭ ଓ ଶାସନ ପରିଚାଳନାରେ ସିଧାସଳଖ ନକରି ନିଜର ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ପରୋକ୍ଷ ଭାବେ କରନ୍ତି, ତାହାକୁ ଆମେ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ବୁଝିପାରିଲ ପିଲାମାନେ? ଅର୍ଥାତ୍ 1688 ମସିହାରେ ଇଂଲଣ୍ଡରେ ଗୌରବମୟ ବିପ୍ଳବ ସଂଗଠିତ ହୋଇ ବିନା ରକ୍ତପାତରେ ଶାନ୍ତିପୂର୍ଣ୍ଣ ଉପାୟରେ ହୋଇଥିଲା। ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟ ମାଧ୍ୟମରେ ଜଣାଇବ, ଆମେ ଅଲଗା କିଛି କୋଶ୍ଚିନ୍ ନେଇ ଆସିବୁ। ପିଲାମାନେ, ଯେକୌଣସି କୋଶ୍ଚିନ୍ ଦରକାର, କମେଣ୍ଟ ମାଧ୍ୟମରେ ଜଣାଇଦେବ, ମୁଁ ନେଇ ଆସିବି। ମୁଁ ବି କିଛି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିବି। ପିଲାମାନେ, ଆପଣମାନଙ୍କୁ ଦେଖିବାକୁ ସବସ୍କ୍ରାଇବ୍ କରିଦେଇଥିଲେ ମୋ ଭିଡ଼ିଓଟି ତୁମ ପାଖରେ ଯାଇ ପହଞ୍ଚିଯିବ। ଗରମ ବିପ୍ଳବ ରାଜନୈତିକ କ୍ଷମତା ହସ୍ତାନ୍ତର ହୋଇଥିଲେ। 1776 ମସିହାରେ ଆମେରିକା ସ୍ୱାଧୀନତା ଘୋଷଣା ହୋଇଥିଲା। ଏଇଟା ସର୍ଟ କୋଶ୍ଚିନ୍ ଆସିପାରେ, କେତେ ମସିହାରେ ଆମେରିକା ସ୍ୱାଧୀନତା ଘୋଷଣା ହୋଇଥିଲା? 1776 ମସିହା। ସେହିପରି 1789ରେ ଫରାସୀ ରାଷ୍ଟ୍ର ଉପରେ ସ୍ୱତନ୍ତ୍ରତା, ସମାନତା, ଭାତୃଭାବ ନାମରେ ସଂଗଠିତ ହୋଇଥିଲା।